ଏଇଟା ଯାହା ତ ଭାବିବରୁ ସବୁ ମିଶେଇକି ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ସୋ କେମିତି ଅଛନ୍ତି ଆପଣମାନେ ସମସ୍ତେ ଆଜି ହେଉଛି ସନ୍ଡେ ସନ୍ଡେ ସ୍ପେଶାଲ୍ ବ୍ଲଗ୍ ଏଇଟା ଭିଡ଼ିଓ ତ ମୁଁ ଭାବିଥିଲି ପୁରା ସକାଳୁ ଷ୍ଟାର୍ଟ କରିଥାନ୍ତି କିନ୍ତୁ ଆଜି ବହୁତ ହିଁ ବିଜି ଥିଲି ମୋବାଇଲ୍ ଦେଖିବା ପାଇଁ ବି ଟାଇମ୍ ନଥିଲା ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିପାରିନି ଏବେ ଜଷ୍ଟ ଷ୍ଟାର୍ଟ କଲି ଘରଟା ଦେଖିକି ଜାଣିପାରୁଥିବେ ମୁଁ ଆଜି ଘରେ ନାହିଁ ଆଜି ଆସିଛି ବାପାଙ୍କ ଘରକୁ ଏ ପଛଆଡ଼େ ବସିଛି ଚଣ୍ଡୀ ତ ତାକୁ ମାନେ କ'ଣ ଫେୟାର୍ୱେଲ୍ ପାର୍ଟି ଫେୟାର୍ୱେଲ୍ ପାର୍ଟି ଆଜି ଅଛି ଫେୟାର୍ୱେଲ୍ ପାର୍ଟି ପ୍ଲସ୍ ଛାଡ଼ଖାଇ କାଲି ଗତକାଲି ଛାଡ଼ଖାଇ ଥିଲା ନା ତ ଗତକାଲି ଶନିବାର ଥିଲା ସେଥିପାଇଁ କିଛି ନନ୍ଭେଜ୍ ହେଇନି ଆଜି ପାର୍ଟିଟା ତା ତରଫରୁ ସେ ଦେଉଛି ପଳେଇବ କାଲି ତ ସେଥିପାଇଁ ଆଉ କ'ଣ ଏଇଟା ସି ଅଫ୍ ପାର୍ଟି ହଁ ଫେୟାର୍ୱେଲ୍ ମାନେ ସିଏ ପର୍ମାନେଣ୍ଟ ପଳେଇବ ତ ଠିକ୍ ଅଛି ଏଇଟା ଫେୟାର୍ୱେଲ୍ ନୁହେଁ ଏଇଟା ସି ଅଫ୍ ପାର୍ଟି ପାର୍ଟିର କମ୍ପ୍ଲିଟଲି ତା ତରଫରୁ ମାନେ ନିଜେ ରୋଷେଇ କରିବା କଥା ଆକ୍ଚୁଆଲି ପାର୍ଟି ଦେବ ମାନେ ସବୁ କିଛି ଆରେଞ୍ଜମେଣ୍ଟ ସିଏ କରିବା କଥା ସେ କିନ୍ତୁ ବସିକି ଏଇଠି ନବାବ ଭଳିଆ ଚେୟାରରେ ତ ସେଥିରେ ଆମେ ଆମ ଘରେ କେନେ ଖାଇବାନି ଏଠିକୁ କେନେ ଆସ ତ ଆଜି ରୋଷେଇ କରୁଛନ୍ତି ଭାଉଜ ତାଙ୍କ ହାତରୁ ବିରିୟାନୀ ଆଜି ଖାଇବା ପାଇଁ ମିଳିବ ଏଇଟା ସେକେଣ୍ଡ ଟାଇମ୍ ବୋଧେ ମୁଁ ତୁମ ହାତରେ ଖାଉଥିଲି ବିରିୟାନୀ ଆଉ ଆଗରୁ ଥରେ ଖାଇଥିଲି ଖାଇଥିଲି ମାନେ କ'ଣ ସେଇଟା ବର୍ଷାରେ ପାର୍ସଲ ଦେଇଥିଲା ହଁ ବର୍ଷାରେ ପୁରା ନନା ନେଇକି ଯାଇଥିଲା ମନେ ଅଛି ଯାଇକି ଟେଷ୍ଟ ଭଲ ହେଇଥିଲା ଆଜିକା ଆଉ କ'ଣ ଏମିତି ଧୀରେ ଧୀରେ ଭିଡ଼ିଓଟା ଆଗକୁ ବଢ଼ିବ ଆଜି ତ ବାପା ଆସିନାହାନ୍ତି ଆଜି ଯାଇଛି ହେୟାର କଟିଙ୍ଗ ପାଇଁ ତା ଚୁଟି ତ ବହୁତ ବଢ଼ି ହେଇଥିଲା ନା ଆଉ ଏମିତି କାଟିବା କାଟିବା କହିକି ସମୟ ମିଳେନି ଆଉ ଆଜି ଯେହେତୁ ସନ୍ଡେ ଅଛି ମୁଁ କହିଲି ଆଜି ନ କାଟିଲେ ପୁଣି ସୋମବାର ମଙ୍ଗଳବାର ଦୁଇ ଦିନ କାଟିପାରିବନି ଏକାଥରେ ବୁଧବାର ମୁଁ କହିଲି ଆଜି ଯାହା ବି ହଉ ତା ଚୁଟିରେ ଆଜି ଏନି ହଉ କଟା କରେଇବେ ତ ସିଏ ହେୟାର କଟିଙ୍ଗ କରିକି ଆସିବ ଆଉ ବାପା ମାଆ ତ ଅଛନ୍ତି ନନା ନାହାନ୍ତି ସିଏ ଯାଇଛନ୍ତି କାମରେ ଆସୁ ଆସୁ ତାଙ୍କର ଲେଟ୍ ହବ ବୋଧେ ଟିକେ ତ ଭିଡ଼ିଓଟା ଲାଷ୍ଟ ତକ୍ ଦେଖନ୍ତୁ ଆଇ ହୋପ୍ ଭଲ ଲାଗିବ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଦେନ୍ ସବସ୍କ୍ରାଇବ୍ ବି କରିବେ ଭିଡ଼ିଓକୁ ଲାଇକ୍ କରିବେ କମେଣ୍ଟ କରିବେ ଆଉ ଖିଆପିଆ ସରିଲା ପରେ ଲକି ଯେମିତି ଦେଲା ସି ଅଫ୍ ପାର୍ଟି ଗୋଟେ ଦେଉଛି ଆମେ ବି ତାକୁ ସି ଅଫ୍ ଗିଫ୍ଟ ଗୋଟେ ଛୁଟିଆଟା ଦେଇଦେବ ଦେଇକି ପଳେଇବା ଘରକୁ ସିଏ ତାପରେ ତାର ସନ୍ଧ୍ୟାବେଳେ କ'ଣ କାମ ଅଛି ଆଉ ହଁ ନେବେ ସେ ଗିଫ୍ଟ ତ ଭିଡ଼ିଓଟା ଦେଖନ୍ତୁ କଣ୍ଟିନ୍ୟୁ ଚାଲନ୍ତୁ ଦେଖିବା କ'ଣ କ'ଣ ବନା କେତେ ଦୂର ଗଲା ଧନିଆ ପତ୍ର କଟା ହେଇଛି ଏଇନା ହେଇନି ଏଇଟା ପତିଲାଟା ବସିଛି ପିଆଜ ଭଜା ଚାଲିଛି ଆଉ ଚିକେନ୍ ଖାଲି ଏଠି ଲେୟାରିଂ ହବ ତାପରେ ମିଳିବ ଖାଇବାର ଆଉ ପାଣି ପିଅ ପିଅ ଭଲସେ ପାଣି ପିଅ ଯେମିତି ଖାଇବନି ଆଉ ଜମାରୁ ଏଇଟା ଫାଷ୍ଟ ଲେୟାରିଂ ଚାଲିଛି ଚିକେନ୍ ରାଇସ୍ ମିଷ୍ଟି ରହିଗା ସବୁ ଖେଳ ଜିନିଷ ଏଇଟା କପ୍ ବାବା ଲୋ ଗ୍ଲାସ୍ ଏଇଟାରେ କି କରନ୍ତି ଏଇଟାରେ ଏଇଟା ପାଣି ପିଇବା ଗ୍ଲାସ୍ ନା କିଏ କହିଲା ତୁମକୁ ପ୍ଲେଟ୍ ଗୁଡ଼ାଏ ବଢ଼ିଆ ଡିଜାଇନ୍ ହେଇଛି ବ୍ୟାଗ୍ ଆଉ କ'ଣ ଆଉ କ'ଣ ହଁ ଏଇଟା ଗ୍ୟାସ୍ ଗ୍ୟାସ୍ର ଏଇଟା ପ୍ରେସର୍ କୁକର୍ ଅନ୍ଧାର ଟିକେ ଛାଡ଼ ମିଷ୍ଟି ଏଇଠି କ'ଣ ଭାତ ବାବାରେ ଏଇଟା ଗ୍ୟାସ୍ ଗ୍ୟାସ୍ ଟାଙ୍କି କାଇଁ ଆଉ ଗ୍ୟାସ୍ଟା ଜଳିବ କେମିତି ତାହେଲେ ମିଛ ମିଛ ଖାଇବା ପିଇବା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି ଲକି ମିଷ୍ଟି ଆଉ ଭାଉଜ ଖାଉଛନ୍ତି ବାପା ଖାଇସାରିଲେଣି ମା ଯେହେତୁ ଚିକେନ୍ ଖାଆନ୍ତିନି ସିଏ ତାଙ୍କର ଅଲଗା ମାଛ ଖାଉଛନ୍ତି ଆଉ ମୁଁ ଅପେକ୍ଷା କରୁଛି ଇଏ ଆସିଲେ ଆମେ ଖାଇବା ଆଉ ଆଜିକାର ଆଇଟମ୍ ହେଉଛି ଚିକେନ୍ ବିରିୟାନୀ ଚିକେନ୍ ବିରିୟାନୀ ପାମ୍ପଡ଼ ଏଇଟା ଚିକେନ୍ ଗ୍ରେଭି ଆଉ ଏଇଟା କଚୁମ୍ବର
तो एमती खिया पिया कार्यक्रम चलती तापर सरला पर आपको सहित आउ थे कथा हेबी आखा आदि अपना हेयर स्टाइल देख अपना न्यू हेयर स्टाइल देख हाँ बाबा कटा है बाबा तुम बेले एटा हाँ ठीक अच्छे चुट्टी बहुत जल्दी बढ़ी जाए समस्त खिया पिया सरीगला तेरे लाखी पाउणाटा देदेवे दिटा दब कहूल रो मुझे बैक कैमेरा कर दियो लाकी को कौन दौ दियो सब बर्थडे नहीं जा गुपचुप खाई दबू नहीं जा खाइबु खाइबु जा रहिबो सेटा दे दबु रखि दबु एटा भी तले दे दियो सेटा तार पसंद होय सेटा दे दियो एटा जहा तो भाई बेरु सब मिसेई कि तोर अलग अलग जुआर कर तुम्हें आहरी फ्लैश लाइट देखोजन ताको परा देखा दे हाथ पिंक बाउस देख भल लगे जुआर कर समस्त को जुआर कर समस्त गणी आगो माँ पाख स्टार्ट कर दसटा पुत्र दसटा कन्या गुटे छुआ मिस्टी भाईगला ଏବେ ଆମେ ସମସ୍ତେ ବସିକି ଏଠି କଥା ହେବା କ୍ରିସ୍ ଆସିଥିଲା ସବୁଠୁ ଲେଟ୍ରେ କ୍ରିସ୍ ଆଉ ଏବେ ଟିକେ ବସିକି ଗପସପ ହେବା ତାପରେ ଯିବା ଘରକୁ ପୁଣି ଆଉ ଘରେ ଗଲେ ଆହୁରି ବହୁତ କାମ ଖାଇବା ମେନ୍ୟୁର ଏଇଟା ଲାଷ୍ଟ ସ୍ପ୍ରାଇଟ୍ मो मुहरे कौन कौन सब बाहरी ये गोटे व्रण ये गोटे व्रण कमें व्रण बाहर के जा तो ये आम घर आम पलि आसना मानने बापा घर पलु यार टे हेयर कटिंग हम हेयर कटिंग पर जीवा टे मार्केट देखा आज जदि जीवार हुए आम बारिपदार मानने शीत दिन जो नेपाली मार्केट पड़े जो बहुत माने सब शीत जिनस बिक्री हुए जदि से मुझे जाए देन आपन को देखेबी तो ये तार हेयर कटिंग करी मुझे तू कौ कट काटबू हेयर कट तू कह मु सब काट दे पार ना मुझे मल्टी टैलेंटेड कह तलटा खाली एम थी तो ना पूरा उपरु भी उपरु उपरु ओके लेट्स सी मु भी काटुची ना यू ना एक्स वाई जेड एक्स वाई जेड कट जहाँ भी हो गोटे काटे देवी
चुटि कटा सरीगला आपको देखा पचपटे भि कट काटी चुटीटा टी उदा थी आने भलसे ही था चुटीटा पूरा सुखला हो जाए ना छात उपर कौटू पा आज उदा करी तथापि भि कट हो तो लगुच मत आपण मैंने कमेन्ट्रे जनइबा ना आपको भि कट देखाऊ ना कौ कट आ सामनाटा कि नहीं सामनाटा खाली टिके भाया लेयार टाइप करदे बस पैसा दे देदेव मत है पार्लर खर्चाटा ए लाठी सत बजार इंडिया ये तले गोटे आम अच्छी मंडप आज बाहर घर बार सुभद्रता बलराम कौन कौन ऑफर अच्छे टे देखा तापर इी सैड्रे अच्छे भीमार्ट से भी जीवु से कम अच्छी तापर नेपाली मार्केट एमती गोटे पर गोटे कम अच्छी तो आप वीडियो रे बनी रुहतु और देखु मु कौन कौन कर गलुनि एवं डायरेक्ट आस 99 रो लकी तार कौन नब ताप ड्रेस सेक्शन गोटे खोल देख बैग गुड़ा कौन 99 बैगटा बढ़िया मान एट जो चेन देखाऊटे आपण मैंने खोलिकी पूरा लंबा करहब लाकी जो बैगटा रही देखा बैगटा देख यटा भी 99 भल हो 99 बैग गुड़ाक भल लगला मत एटा मैंने कौन पखापाखि जब दिन दु दिन कौटी स्टे कर नहीं पारे ये बैग गुड़ाक भी 99 हैंड बैग भाया गुड़ाक भी 99 मार्केट रू आम बाहरी आसलू मोमो मत आदि को सरी आदि को लाखी को खुएबार ट्रीट बाकी तो मुझे भूल जाइए सी मोमो मन मन पकड़ चल मोमो खाई दबा तो फास्ट के सूप ट्राए कर घर को जी आम किसी कम ना चल आग देखु सूपटा कम लगुच भल लगुच बहुत दिन टेस्टी सूपटा तो ये आम क्या सरीगला सूप पर मोमो मगे थे तो आजिकार ट्रीटा तो मो तरफ हबार था कि मो मामू पु गोटे बचीगला सी आओ दवापाई देलानी पैसा खाई सारे मानने सेजवान चटनीटा बहुत राग ही था ना खाई सारे एवं चलने घर को लाख को मुझे घर छाड़ दे कि पुणी आसवि घर को तापर घर कथबार्ता पहुँचले आओ